नमस्कार दर्शक बंधु, तो कृषि ओडिशा 2021 रे आज आम आउ गोटे स्टल आसिक पहुँची जाइए ई आग्रो केयर। जमीक आप देखिपे तेज ई आग्रो केयर जन भाई आम पाखे अच्छा जे कि आपको ये डिटेल्स कहे आपको कौ कौ प्रकार जिनस मिलू केमी आप किपरू कौन तार सर्विस वारंटी सब किसी डिटेल्स कहे एमती जब आप आगे भिडियो देखा चाहते चैनल को सब्सक्राइब करूँ सारे नंबर मुझे स्क्रीन में जो डिस्क्रिप्शन देखिए आप डायरेक्ट कल कर बुझीपारे सर आप बहुत बहुत चैनल को स्वागत आप नाँटा फास्ट कहु सत्यव्रत पंडा मुँ बर्तमान ई एग्रो केयर रो मार्केटिंग मैनेजर अच्छी मुड़ा आउ वेस्ट बंगाल दुईटा स्टेट देखुची तो ये आम प्रत वर्ष आपको ये कृषि मेला आम प्रत वर्ष पकाचु आभिन्न प्रकार मेसीन रखुचु चाषी मान को कौन प्रकार असुविधा जमी न हो सब प्रकार व्यवस्था अच्छी सेल्स ये अच्छी सर्विस अच्छी स्पेयर अवेलेबल एवरीथिंग रोचे आम पाखे कौन प्रकार चाषी कौन असुविधा न पड़ू तापी सब व्यवस्था आम पाखे अच्छी आम्न रेट भी रखुचु जे गोटे साधारण चाषी किणीपर बेसी रेट भी ना आम मेसीन भेरइट मेसीन आप देखु भेरइट मेसीन अच्छी इमितीक आपंकर विडर अच्छी विडर में आपंकर मिनिमम सात आठ प्रकार मॉडल विडर रखुचु आ राइस मिल अच्छी कंबाइन राइस मिल अच्छी अटा पेसा अच्छी तांगे आपणकर रिपर मेसीन अच्छी धान काटापी व्वाटर पंप भी अच्छी आपणकर पानी उठापी व्वाटर पंप दुई इंच अच्छी तीन इंच अच्छी ताधर आपणकर बैटरी स्प्रेयर भी अच्छी तांगे आपणकर एस टी पी स्प्रेयर अच्छी गार्डेन स्प्रेयर अच्छी एवरीथिंग इज अवेलेबल हियर। तो जदि आम कह बर्तमान ये देखिपर थो अलग अलग भेरइटर सब आवेलेबल रोज तेज जब कह जो चाषी नाक चाहिए क्योंकि परचेज करमी आप कंटाक्ट कर सहीटा हूँ बहुत बढ़िया जिनस आमर एक्चुअली फुल नखरार आम अफिस् रखी फुल नखरार तो सहीटा हूँ कंपानी ओन अफिस् आम प्रति जिले में आम डिलर आपोन करीचु आपण चाहिले आपण को निजो निजो डिस्ट रो आपण नै परिबे किछ असुविधा नै आम भुवनेश्वर भी आसीबा दरकार नै आपण आराम से निजो एरिया रो आपण निजो डिस्ट रो आपण इंक्वायरी करिकि आम नंबर रे कांटेक्ट करिकि आपण डायरेक्ट नै परिबे आ एवरी मशीन आप सेडी डीलर पाखर पाइबे कोनोसे असुविधा होबनि सब प्रकार भी स्कोप तंग पाखर पाइबे सर्विस भी पाइबे किछ असुविधा होबनि आपण सेटु पाइ परिबे निजो निजो डिस्ट रो पाइ परिबे आपणकर जो मेसीन अच्छी आम से मेसीन को चलतु देखा सब मेसीन आम गोटे गोटे कर तेज ये आप देखिपर थे अलग अलग मेसीन थुआ जहाँ विषय बर्तमान आप जानवा पाइबे तेज जदि कह मेसीन टी कौन यही मेसीन हूँ डायरेक्ट सीड्रम मेसीन मान आजिकल आपणकर जो देखुं कि धान रुआ मान जो सिस्टम होगे तली पकाओ तापर आपणकर आसिकी धान रोईवाई आपणकर लेबर लगाओ धान ये करो ये सेमती सिस्टम ना ये डायरेक्ट गजा बिहन को आप भितर पूरा डायरेक्ट सीड्रे आदरे कन्वर्ट करेले कादुओ कलापर आपको डायरेक्ट आप टाणी टाणी ने धाड़ी रुआ टाइप आपणकर पड़ी पड़ी गला गच हाला कौन सी प्रकार तापाई परिश्रम करने को पड़बन लेबर खर्च बंच प्लस आदर बहुत खर्च भी कम अच्छी ये मेसीन रेट अच्छी बेसी अधिक रेट ना ये मेसीन रेट अच्छी मात्र 9500 टका जदि सर कह जो आम जो लेबर मान लेबर कॉस्ट देखा मेसीन कॉस्ट देखा केमती कौन जो कंपेयर कर गोटे लेबर आजिका डेट्रे गोटे लेबर जदि आप अपॉइंट करूँ लेबर एक रो तो मूल्य मिलवा बहुत कष्ट लेबर एक्चुअली गोटाए लेबर दिन को मजूरी तार मिनिमम 400-450 टका नौ तो आपणकर गोटाए एकर पर आप मिनिमम 8-10 जन लेबर दरकार जोटा कि आप गोटाए मेसीन नहीं कि आप सब जिनस गोटाए दिन में मिनिमम आप पखापाखि 20-25 गुण जमी आपर चाष करें तो ये जिनस बहुत खर्च कम आपने तार कौन से सर्विस ना कि ना आपको रखिले आपको मिनिमम 5 वर्ष पर्यंत आप रखिपर आपको आदर खर्च किसी हमने बहुत बढ़िया रोचे आखि बुझिकी आप 9500 पर इयर्स आपड़ी लेबर को हिसाब कराजे आप मानने बहुत लाभ रदर ये देखिपर थी आधे जो कह मुख्यतः मेकानिकल जिनस ना टोटाल मेसीनरी पूरा मानुआल आज्ञा किसी मेसीनरी ना मोटर ना कि ना ओनली मानुआल बहुत इजी बहुत हल्का भी सेमती वेट भी ना गोटे बाँ हाथ भी मुझे उठाऊँ बहुत हल्का रोचे बहुत इजी
ମେଥଡ଼ରେ ଆପଣ କରିପାରିବେ। ଆମର ମେକାନିକ୍ ଅଛନ୍ତି, ଯଦି ଆପଣ ନେବା ପାଇଁ ଚାହିଁଲେ ସେ ଆପଣ ଯାଇକି ଟ୍ରେନ୍ କରିଦେବେ କେମିତି ଚାଲିବ କ'ଣ ହେବ, ଡେମୋ ଦେଇକି ଆପଣଙ୍କୁ ପୁରା ଟ୍ରେନ୍ କରିଦେବେ। ତେବେ ଏଇଟା ବଢ଼ିଆ ଜିନିଷଟା ଆପଣମାନେ ଦେଖିପାରୁଥିବେ, ଯେଉଁଟା ଆପଣଙ୍କ ସମୟ ବଞ୍ଚିବ, ପଇସା ବଞ୍ଚିବ, ଯେଉଁ ଲେବର କଷ୍ଟ ସେଇଟା ମଧ୍ୟ ବଞ୍ଚିବ। ତେବେ ତାପରେ ଆପଣମାନେ ଦେଖିପାରୁଥିବେ ଏଠି ଅଲଗା ଅଲଗା ମେସିନ୍ ଥୁଆ ହେଇଛି, ଅଲଗା ଅଲଗା ସାଇଜ୍ର, ଆ ବିଷୟରେ ଟିକେ କୁହନ୍ତୁ। ହଁ, ଇଏ ହେଉଛି ଆମର ୱିଡର୍ ମେସିନ୍, ଇଏ ଆପଣଙ୍କର ଡିଜାଇନ୍ ମେସିନ୍ ଆସୁଛି, ଇଏ ଆପଣଙ୍କର 7 HP ର ମେସିନ୍ ନେଉଛି। ହଁ, ଇଏ ଆପଣଙ୍କର 7 HP ର ମେସିନ୍ ନେଉଛି, ତା ମଡ଼େଲର ନାଁ ହେଉଛି D90 ମଡ଼େଲ। D90 ମଡ଼େଲ ଆର କଷ୍ଟ ରହୁଛି ଆପଣଙ୍କର 88,000, 88,000 ରହୁଛି। ତା ଦେହରେ ଆପଣଙ୍କର ଇଏ ହେଉଛି ମଲ୍ଟିପୁଲ୍ ମେସିନ୍ ରହୁଛି, ଆପଣଙ୍କର ଏ ମେସିନ୍ ନେଲେ ଆପଣ ଭେରାଇଟ୍ କାମ କରିପାରିବେ। କ'ଣ ଭେରାଇଟ୍ କାମ କରିବେ, ଗୋଟେ ଚାଷୀ ଚାହୁଁଛି ଗୋଟେ ପାୱାର୍ ଟିଲର ଧର ନେବା ପାଇଁ, ପାୱାର୍ ଟିଲରର ରେଟ୍ ହେଲାଣି 2,00,000 ଲଗଭଗ, 2,10,000, 2,05,000 ଏମିତି ରେଟ୍ ଆସୁଛି। ତ ଇଏ ହେଉଛି ୱିଡର୍ ମେସିନ୍, 88,000 ଚାଷୀ ପାଇଲା ଏ ମେସିନ୍। ତା ଦେହରେ ସବସିଡ଼ି ଅଛି, 40% ସବସିଡ଼ି ରହୁଛି, ତା'ର କାଟାଗୋରୀ ନେଇକି ସବସିଡ଼ି ଅଛି। ତ ଆପଣଙ୍କର ଇଏ ମଲ୍ଟିପୁଲ୍ ମେସିନ୍ ନେଉଛି, ଏ ମେସିନ୍ର କାମ ହେଉଛି ଶୁଖିଲା ହଳ କରିବ, ପୁଣି ଇଏ ଆପଣଙ୍କର କାଦୁଅ ହଳ ବି କରିବ, ସିଡ୍ରିଲ୍ କାମ କରିବ, ମାନେ ଆପଣ ବାଦାମ ବୁଣାବୁଣି କାମ ଯଦି ଚାହିଁବେ କରିବା ପାଇଁ କରିପାରିବ। ଆଦର ୱାଟର୍ ପମ୍ପ ଯଦି ଆପଣ ଲଗାଉଛନ୍ତି, ୱାଟର୍ ପମ୍ପ ବି ଲାଗିପାରିବ, ଏ ସବୁ ପ୍ରକାର କାମ କରିପାରିବ, ମଲ୍ଟିପୁଲ୍ ମେସିନ୍ ରହିବ ଇଏ। ଯଦି କହିବା କେମିତି କ'ଣ କାପାସିଟି, କେମିତି କ'ଣ ରହୁଛି କାପାସିଟି, D90 ମଡ଼େଲର କାପାସିଟି 4.2 HP ରହୁଛି, ସେଇଟା 4.5 HPରେ ଆମେ ମେନ୍ସନ୍ କରୁଛୁ। D90ଟା 4.2 କିନ୍ତୁ ଇଏ ହେଉଛି ମେନ୍ସନ୍ ରହୁଛି। ତାପରେ ଆପଣଙ୍କର ଯଦି କିଛି ଚାଷୀ ଅଛନ୍ତି କହିବେ ଆମର ଟିକେ ଅଧିକ ଏରିଆ ଅଛି, ତ ଆମକୁ ଟିକେ ଅଧିକ ଚାଷ ପାଇଁ ଅଧିକ ଦରକାର ମେସିନ୍ ଦରକାର, ଅଧିକ ଚାଷ କରିବା ପାଇଁ, ତ ଆମେ ତାଠୁ ଟିକେ ବଡ଼ ମେସିନ୍ ନେଇପାରିବା, ଯେଉଁଟାକି ସେଇଟା D90 ମଡ଼େଲ ହେଲା, ଏଇଟା ହେଉଛି D105, ଇଏ ବି ଡିଜେଲ ଭର୍ସନ୍ ଅଛି, ସିଏ ନାଇଁ ପେଟ୍ରୋଲ ଅଛି, ଡିଜେଲ ଅଛି, ଡବଲ ଭର୍ସନ୍ ଅଛି। ଇଏ ହେଉଛି ଆମର ଡିଜେଲ ଭର୍ସନ୍ ରହୁଛି, ପେଟ୍ରୋଲ ଭର୍ସନ୍କୁ ଆମେ ଯିବା ସେପଟକୁ। କିନ୍ତୁ ତାପରେ ମୁଁ ଆପଣଙ୍କୁ ଏଇଠି ଟିକେ ଅଟକାଉଛି, ବର୍ତ୍ତମାନ ତ ପ୍ରାଇସ୍ ଯେମିତି ହେଲାଣି ଆପଣମାନେ ଜାଣିଥିବେ, ଯଦି କହିବା ମାନେ କେମିତି କ'ଣ ତା'ର ଟ୍ୟାଙ୍କର କାପାସିଟି କେମିତି କ'ଣ ରହୁଛି, ଟ୍ୟାଙ୍କର କାପାସିଟି ରହୁଛି 3.5 L ରହୁଛି ଆପଣଙ୍କର, ଘଣ୍ଟାକୁ 0.5 L ତେଲ ଖାଉଛି, 500 g ତେଲ ଖାଉଛି, ଘଣ୍ଟାକୁ 500 g ତେଲ ଖାଉଛି, ମାନେ ଆପଣ ଯଦି 3.5 L ପକାଉଛନ୍ତି, ଆଜ୍ଞା ଆଜ୍ଞା, ତ 105ର ଯାହା ରହୁଛି D90ର ସେୟା ରହୁଛି, ଆଉ ଇଏ ଆ ଧର ଟିକେ ଅଧିକ ରହୁଛି, 4.5 L ରହୁଛି 9 HP ଏଇଟା, ଏ ମଡ଼େଲଟା, ସେ ମଡ଼େଲକୁ ଆମେ ଯିବା ଏ ମଡ଼େଲରେ ବର୍ତ୍ତମାନ ଆମେ। ଇଏ ବି ମଲ୍ଟିପୁଲ୍ ମେସିନ୍, ଆ ଧର ଆପଣଙ୍କର ଫାଳ ପାଉଛନ୍ତି, D90ର ଫାଳ ଯେଉଁଠି ପାଉଛନ୍ତି 32 ଫାଳ, କିନ୍ତୁ D105ରେ ଆପଣ ଫାଳ ପାଉଛନ୍ତି 40 ଟିକିଆ ଫାଳ, ଯେଉଁଟାକି ଆପଣଙ୍କର 5 ଫୁଟ ଚଉଡ଼ାରେ ଆପଣ ଚାଷ କରିପାରିବେ। କିଛି ଚାଷୀ ଅଛନ୍ତି ପନିପରିବା ପାଇଁ ତାଙ୍କୁ ଦରକାର 1 ଫୁଟ, ତା ପାଇଁ ବି ଆପଣ ଚାହିଁଲେ ଲଙ୍ଗଳ ଛୋଟ ବଡ଼ ବି କରିପାରିବେ, ଏଇଟା ମଝିରୁ ବି ଆପଣ ପିନ୍ ଅଛି ଖୋଲିକି ଛୋଟ ବଡ଼ କରିପାରିବେ। ତା ସାଙ୍ଗରେ ଆପଣଙ୍କର ଏଇଟିକି ଆସିବ ଆମର ଏଇଟା ହେଉଛି D531 9, ସବୁଠୁ ବଡ଼ ମଡ଼େଲ ଏଇଟା ରହୁଛି, ଯେଉଁଟାକି ଏଇଟା ହେଉଛି ଆମର ୱିଡର୍ ଭିତରେ ସବୁଠୁ ବଡ଼ ୱିଡର୍, ଆଉ ଆର କଷ୍ଟ ରହୁଛି 1,20,000, 1,20,000 ରହୁଛି। ତ ଇଏ ମଡ଼େଲ ଇଏ ବି ଆପଣଙ୍କ 40 ଫାଳ ରହିବ, ଇଏ ଆପଣଙ୍କର ଟିକେ ପାୱାର ଅଧିକ ରହିବ 9 HP, କାହିଁକିନା କିଛି ବଡ଼ ଚାଷୀ ଅଛନ୍ତି ସେମାନଙ୍କ ବଡ଼ ମେସିନ୍ ଦରକାର, ସେମାନେ ଏଇ ମେସିନ୍ଟାକୁ ତାଙ୍କୁ ଆମେ ପ୍ରୋଭାଇଡ଼ କରିପାରିବୁ। ଏଇ ମେସିନ୍ଟାରେ ଆପଣ ବଢ଼ିଆ କିଣି କାମ କରିପାରିବେ, କିଛି ଅସୁବିଧା ନାହିଁ, ଚାଷୀ ତା'ର ନିଜର କାମ ଆରାମସେ କରିପାରିବ, ଖର୍ଚ୍ଚ କମ୍ ଆସିବ, ଇଏ ବି ଆପଣଙ୍କର ବେଶୀ ତେଲ ଲାଗିବନି, ଜଷ୍ଟ ଆପଣଙ୍କର ସିଏ ଯେଉଁଠି ଲାଗୁଛି 500 g, ଇଏ ଆପଣଙ୍କୁ ଲାଗିବ 800 g ତେଲ, 300 ଯେହେତୁ 9 HP ରହୁଛି, ଗୋଟାଏ ବଡ଼ ଏରିଆ ପାଇଁ ରହୁଛି, ସେଥିପାଇଁ ଆପଣଙ୍କର ଏଇଟା ରହିବ। ତ ଆ ଦେହରେ ବି ଆପଣ ମଲ୍ଟିପୁଲ୍ କାମ କରିପାରିବେ, ସବୁଠୁ ବଡ଼ କଥା ହେଉଛି ଏ ମେସିନ୍ରେ ଆପଣ ଶୁଖିଲା ହଳ କରିବେ, କାଦୁଅ ହଳ କରିବେ, ଧାନ ବି କାଟିପାରିବେ, ହଁ ମଲ୍ଟିପର୍ପୋଜ୍ ମେସିନ୍ ରହୁଛି, ତା ଦେହରେ ସିଡ୍ରିଲ୍ ଲଗାଇ ପାରିବେ, ହୁଡ଼ା ଟେକି ପାରିବେ, ମଲ୍ଟିପୁଲ୍ କାମ କରିପାରିବେ। ତାପରେ ମାନେ ଏଇଟା ଟିକେ ଯଦି କହିବା ମେକାନିକାଲ ଟିକେ ଯଦି ଟେକ୍ନିକାଲ ଟିକେ ଦରକାର କେମିତି କ'ଣ, ଟେକ୍ନିକାଲ ପାଇଁ ଆକ୍ଚୁଆଲି ଇଏ ମେସିନ୍ ରହୁଛି ଆମର ଟେକ୍ନୋଲୋଜି ରହୁଛି, ଆକ୍ଚୁଆଲି ଜାପାନର ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ, ପୁରା ଲେଖା ରହୁଛି ବି ତା ଦେହରେ, କିନ୍ତୁ ଆକ୍ଚୁଆଲି ଏ ମେସିନ୍ ମେଣ୍ଟେନାନ୍ସ ଆପଣଙ୍କର 4-5 ବର୍ଷ ଯାଏ ମେଣ୍ଟେନାନ୍ସ ନାହିଁ ଏ ମେସିନ୍,
କାରଣ ଆମେ ଅଲରେଡ଼ି ଯେତିକି ଦିନ ଯେତିକି ମେସିନ୍ ଦେଲୁଣୁ ଆଜି ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାର୍ ନାହିଁ। ଆଉ ସବୁଠୁ ବଡ଼ ଜିନିଷ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା ଆପଣ କଣ୍ଟାକ୍ଟ କଲେ ଆମକୁ, ଆମେ ତୁରନ୍ତ ୱିଦିନ୍ 3 ଡେଜ୍ ଭିତରେ ଆମେ ଏଇଟାକୁ ସର୍ଭିସ୍ ପାଇଁ ପିଲା ପଠାଇ, ଯାହା ଦରକାର ସ୍ପେୟାର ଆମେ ପଠାଇ ଏଇଟାକୁ ସର୍ଭିସ୍ କରେଇକି ରେଡି କରେଇଦେବୁ। ଚାଷୀର କୌଣସି ଅସୁବିଧା ହେବନି। ଇଏ ଡିଜେଲ ଭର୍ସନ ପେଟ୍ରୋଲ ଭର୍ସନକୁ ଆମେ ସେପଟକୁ ଯିବା। ଏବେ ଏଠି ଆପଣମାନେ ପରେ ଦେଖିପାରୁଥିବେ ସେପଟେ ଥିଲା ଆପଣଙ୍କ ଡିଜେଲ, ଯେଉଁମାନେ ଡିଜେଲ ନେବାକୁ ଚାହୁଁନାହାନ୍ତି କିନ୍ତୁ ପେଟ୍ରୋଲ ନେବାକୁ ଚାହୁଁଛନ୍ତି ସେ ଭେରାଇଟି ମଧ୍ୟ ଆଭେଲେବଲ ଅଛି, ତେବେ ଆଉ ସେଇଟା କୁହନ୍ତୁ। ତ ଆକ୍ଚୁଆଲି ପେଟ୍ରୋଲରେ ଆଜ୍ଞା ମେଣ୍ଟେନାନ୍ସ କମ୍, ଆପଣ ଦେଖୁଥିବେ ଲୋକ ଡିଜେଲ ଅପେକ୍ଷା ପେଟ୍ରୋଲକୁ ବେଶୀ ପ୍ରୋଭାଇଡ଼ କରନ୍ତି। ପେଟ୍ରୋଲର ଟିକେ ରେଟ୍ କମ୍ ଥାଏ, ପେଟ୍ରୋଲର ମେଣ୍ଟେନାନ୍ସ ବି କମ୍। ଆଉ ଇଏ ଗୋଟେ ଚାଷୀକି ଆପଣଙ୍କର 7 HP ପେଟ୍ରୋଲ ଇଞ୍ଜିନ୍ ଇଏ ରହୁଛି, ଯେଉଁଟାକି ଚାଷୀକୁ ପ୍ରାଇସ୍ ପଡ଼ୁଛି 75,000। ଇଏ ମଲ୍ଟିପର୍ପୋଜ୍ ମେସିନ୍ ରହୁଛି, ଆଦ୍ୱାରା ଆପଣ ଧାନ କାଟିପାରିବେ, ୱାଟର୍ ପମ୍ପ ଲଗାଇକି ପାଣି ଉଠାଇପାରିବେ, ଆଦ୍ୱାରା ଶୁଖିଲା ହଳ କରିପାରିବେ, କାଦୁଅ ହଳ କରିପାରିବେ। କାଦୁଅ ହଳ ପାଇଁ କାଜୁଏଲ ଅଛି, ଏଇ ଟାଇପ୍ର କାଜୁଏଲ ଆପଣ ଲଗାଇକି, ହଁ ଲଗାଇକି ଆପଣ କାଦୁଅ କରିପାରିବେ। ହୁଡ଼ା ଟେକିବାକୁ ଚାହିଁବେ, ଧର ମନେ ରଖ ମାନେ ଆପଣ ପନିପରିବା ଚାଷ କରୁଛନ୍ତି, ତ ଆପଣଙ୍କର ହୁଡ଼ା ଟେକିବା ପାଇଁ ମଝିରେ ଗୋଟେ ନାଳ ଦରକାର ପାଣି ଯିବା ପାଇଁ, ତ ସେଇ ଜିନିଷଟାକୁ ରିଜର୍ କୁହନ୍ତି। ରିଜର୍ ଆପଣ ୟୁଜ୍ କରିପାରିବେ, ରିଜର୍ ୟୁଜ୍ କରିକି ଆପଣ କାମ କରିପାରିବେ। ତ ଏଇଟା ମଲ୍ଟିପୁଲ୍ ମେସିନ୍, ଆଦ୍ୱାରା ଧାନ କାଟିପାରିବେ, ଶୁଖିଲା ହଳ କରିପାରିବେ, କାଦୁଅ ହଳ କରିପାରିବେ, ହୁଡ଼ା ଟେକିପାରିବେ, ତା ଦେହରେ ବାଦାମ ବୁଣିପାରିବେ, ମଲ୍ଟିପୁଲ୍ କାମରେ ଆପଣ କରିପାରିବେ। ଆଉ କିଛି ଚାଷୀ ଅଛନ୍ତି, ତ ହଁ ଗୋଟାଏ ଜିନିଷ, ଆର ପ୍ରାଇସ୍ ତ 75,000 ରହିଲା, ତା ଦେହରୁ ଆପଣଙ୍କର ସବସିଡ଼ି ବି ଅଛି, ତ ସେଟା ହେଉଛି ଆଜୁଆଜାଲ ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ହିସାବରେ ଡିପେଣ୍ଡ କରୁଛି। ତ କିଛି ଚାଷୀ ଅଛନ୍ତି କହିବେ ଆଜ୍ଞା ଆମର ତ ଟିକିଏ ଛୋଟ ମେସିନ୍ ଦରକାର, ଆମର ଏତେ ମଲ୍ଟିପୁଲ୍ ମେସିନ୍ ଦରକାର ନାହିଁ, ଏ ଛୋଟ ମେସିନ୍ରେ ଆମେ କାମ କରିବୁ, ତ ଆମେ ତାଙ୍କୁ ଏ ମେସିନ୍ ଦେଇପାରିବା। ଏ ମେସିନ୍ର ମଡ଼େଲର ନାଁ ହେଉଛି G500, ସିଏ 105 ରହିଲା ସେପଟ ମଡ଼େଲଟା, ଇଏ ହେଉଛି G500 ମଡ଼େଲ। ଆ ଦ୍ୱାରା ଆପଣ କ'ଣ କରିପାରିବେ, ଶୁଖିଲା ହଳ କରିପାରିବେ ପ୍ଲସ୍ ହୁଡ଼ା ଟେକିପାରିବେ। ସେଇ ଯେଉଁ ରିଜର୍ ଅଛି, ରିଜର୍କୁ ଲଗାଇକି ଆପଣ ହୁଡ଼ା ଟେକିପାରିବେ ପ୍ଲସ୍ ଶୁଖିଲା ହଳ କରିପାରିବେ। ଆପଣ ଚାହିଁଲେ ଗୋଟେ ଫୁଟରେ କରିପାରିବେ, ଚାହିଁଲେ 15 ଇଞ୍ଚରେ କରିପାରିବେ, ଚାହିଁଲେ 12 ଇଞ୍ଚରେ କରିପାରିବେ, ସେଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ ଯେମିତି ଚାହିଁବେ ସେମିତି ହେବ। ଆଉ କିଛି ଚାଷୀ ଅଛନ୍ତି ଶାଗ ମରିଚ ବୁଣାବୁଣି କରିବା ପାଇଁ, ତାଙ୍କୁ ଛୋଟ ଆଉ ଟିକିଏ ଛୋଟ ମେସିନ୍ ଦରକାର, ହଁ ତ ସେମାନେ ସେଇ ମେସିନ୍ଟାକୁ ୟୁଜ୍ କରିପାରିବେ। ଡିଫରେନ୍ସ ହେଉଛି ଇଏ 7 HP, ସିଏ 7 HP, ଇଞ୍ଜିନ୍ 7 HP ରହୁଛି, ହଁ ସାଇଜ୍ ଛୋଟ ରହୁଛି। ଆର ପ୍ରାଇସ୍ ରହିବ, G500ର ପ୍ରାଇସ୍ ରହିବ 64,000, ତା ଦେହରେ ଆପଣଙ୍କର ସବସିଡ଼ି ଅଛି। କିନ୍ତୁ ଇଏ ମେସିନ୍ ହେଉଛି ଆପଣଙ୍କର ପଳେଇ ଆସିବ G400, ଯେଉଁଟାକି ଶାଗ ମରିଚ ବୁଣାବୁଣି କରିବା ପାଇଁ ଇଏ ମେସିନ୍ଟା ଆପଣଙ୍କର ଡିପେଣ୍ଡ କରୁଛି। ଏ ମେସିନ୍ଟା ଚାଷୀ ନେବ, ଶାଗ ମରିଚ ବୁଣାବୁଣି କରିପାରିବ, ବହୁତ କମ୍ ପ୍ରାଇସ୍ ରହୁଛି। ଆର ପ୍ରାଇସ୍ ରହୁଛି 54,000, 54,000, ତା ଦେହରୁ ସବସିଡ଼ି ଅଛି। ତେବେ ଯଦି କହିବା ସାର୍, ଏଇ ଯେଉଁ ମେସିନ୍ ଆପଣ ଯେତେ ଦେଖେଇଲେ, ଆଗ ତ ଜଣେ ନେଇକି ସାଙ୍ଗେ ସାଙ୍ଗେ କରିପାରିବନି, କେମିତି କ'ଣ ତାକୁ ଟ୍ରେନିଂ କିମ୍ବା ଡେମୋ ଯଦି କହିବା କେମିତି କ'ଣ? ତାକୁ ଡେମୋ ଦେଖିବା ପାଇଁ ଆମର ମେକାନିକ୍ ଅଛନ୍ତି। ମେକାନିକ୍ ଆପଣଙ୍କର ଯେବେ ମେସିନ୍ ନେବେ, ୱିଦିନ୍ 24-48 hours ଭିତରେ ଆମର ମେକାନିକ୍ ଯାଇକି ଡେମୋ ଦେଖାଇ ଆପଣଙ୍କୁ ପୁରା ଶିଖାଇ ଦେଇ ଆସିବେ, କେମିତି ଚାଷ କରାଯାଏ, କେମିତି କେଉଁ ପ୍ରଣାଳୀରେ କଲେ କେମିତି ଗାଡ଼ି ବି ଠିକ୍ ରହିବ, ପ୍ଲସ୍ ଆପଣଙ୍କୁ କେତେ ଘଣ୍ଟାରେ ମୋବିଲ୍ ଚେଞ୍ଜ କରିବେ, କେତେ ଘଣ୍ଟାରେ ଗିୟର୍ ଅଏଲ୍ ଚେଞ୍ଜ କରିବେ, ଏଭ୍ରିଥିଙ୍ଗ ସେ ଆପଣଙ୍କୁ ବତାଇ ଦେଇ ଆସିବେ। ତାପରେ ଆମେ ଯିବା ରିପର୍କୁ। ରିପର୍ ମେସିନ୍ ହେଉଛି ଆମର କ'ଣ, ଯେଉଁ ସେଇ ମେସିନ୍ ଯେଉଁ ରହିଛି ୱିଡର୍ ମେସିନ୍, ୱିଡର୍ରେ ଆପଣ ଆକୁ ଲଗାଇ ପାରିବେ ଏଇ ମେସିନ୍କୁ। ଏଇ ମେସିନ୍କୁ ଲଗାଇଲେ ଆପଣ ଆଧାରେ ଧାନ କଟିପାରିବେ। ଆଧାରେ ଗୋଟେ ଫିକ୍ସ ବାଲା ଆସୁଛି ମେସିନ୍, ଯେଉଁ ମେସିନ୍ଟାକି ଆପଣଙ୍କର ପୁରା କିଛି ଆପଣଙ୍କୁ ଆଟାଚମେଣ୍ଟ ଲଗାଇବାକୁ ପଡ଼ିବନି, ଡାଇରେକ୍ଟ ଧାନ କାଟିବେ। ଆଉ କିଛି ମେସିନ୍ ଅଛି ଯେଉଁଟାକି ଆପଣଙ୍କର ୱିଡର୍ ସାଙ୍ଗରେ ଆଟାଚମେଣ୍ଟ କରିବେ, ଏଇ ଯେଉଁ ମଡ଼େଲଟା ଅଛି ଇଏ ୱିଡର୍ ଆଟାଚମେଣ୍ଟ ମଡ଼େଲ। ଆପଣଙ୍କୁ ଯଦି ଦରକାର ନାହିଁ, କିଛି କଷ୍ଟମର ଅଛନ୍ତି, ଆମେ ଆଜ୍ଞା ସିଧା କିଣିବୁ ଧାନ କାଟିବୁ, ତ ତାଙ୍କୁ ଡାଇରେକ୍ଟ ରିପର୍ ମେସିନ୍ ବି ଆମେ ପ୍ରୋଭାଇଡ଼ କରିପାରିବୁ। ଆମର ଆସୁଛି ସେ ଯେଉଁ ମେସିନ୍ ରହୁଛି, ତ ଗୋଟେ ବଡ଼ ଜିନିଷ ହେଉଛି। ତାପରେ କିଛି ଚାଷୀ ଅଛନ୍ତି ବର୍ତ୍ତମାନ ଘରେ ଘରେ ସେମାନେ ଚାହୁଁଛନ୍ତି ଆମେ ଚାଉଳ ପେଷାଇବୁ, ଅଟା ପେଷାଇବୁ, ତା ପାଇଁ ବି ଆମ ପାଖରେ ମେସିନ୍ ଅଛି, ଆସନ୍ତୁ ଦେଖିବା।
ତେବେ ଏଇଠି ଆଉ ଗୋଟେ କଥା ମୁଁ କହିବି, ଆପଣ ଏଇଟା ଅଧିକାଂଶ ଦେଖିପାରୁଥିବେ ସବୁ ମଡ୍ୟୁଲାର ଡିଜାଇନ୍, ଯଦି କହିବେ ସାର୍ ଆପଣ ନେଇକି ଚେଞ୍ଜ କରିପାରିବେ, ଯେମିତି ବହୁତ ଜିନିଷ ଅଛି ଆପଣ ଆଟାଚ୍ କରିପାରିବେ, କାଢ଼ିପାରିବେ, ଆଉ ସବୁଠୁ ବଡ଼ ଜିନିଷ ହେଉଛି ବହୁତ ଛୋଟ ଛୋଟ ପୋର୍ଟେବୁଲ୍, ଆପଣ ନିଜେ ଯଦି ଚାହୁଁଛନ୍ତି ଗୋଟେ ଛୋଟ ଗାଡ଼ିରେ ମଧ୍ୟ ରଖିଥିଲେ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ କରିପାରିବେ, ଆଉ ଅଲଗା ଅଲଗା ଏଥିରେ ଆପଣ ବହୁତ ଗୁଡ଼ିଏ କାମ କରିପାରିବେ। ତେଣୁ ଆପଣ ଯଦି ଚାହୁଁଛନ୍ତି ମଲ୍ଟିପର୍ପସ୍ କାମ କରିବାକୁ, ଆପଣ ଯେମିତି ହେଲେ ଏଇ ଯେଉଁ ମେସିନ୍ ଅଛି, ୱେଡର୍ ଅଛି, ଆପଣମାନେ ଆକୁ ପ୍ରିଫର୍ କରନ୍ତୁ। ଆଉ ଯଦି ଆପଣଙ୍କ ବେଶୀ ରିକ୍ୱାୟାରମେଣ୍ଟ ଦରକାର ନାହିଁ, ତା'ର ମଧ୍ୟ ଅଲଗା ଅଲଗା ମେସିନ୍ ସାର୍ ଆପଣଙ୍କୁ କହିଲେ, ତେବେ ତା ପରବର୍ତ୍ତୀ ଆଉ ଗୋଟେ ଜିନିଷ ଦେଖିବାକୁ ଯାଉଛି ଯେଉଁଟାକି ଚାଷୀମାନଙ୍କ ପାଇଁ ବହୁତ ଦରକାର ହୋଇଥାଏ। ଇଏ ହେଉଛି କମ୍ବାଇନ୍ ରାଇସ୍ ମିଲ୍। କମ୍ବାଇନ୍ ରାଇସ୍ ମିଲ୍ର କାମ ହେଉଛି ଆପଣଙ୍କର ଦୁଇ ପ୍ରକାର କାମ କରିବ, ରାଇସ୍ ପେଡ଼ିବ ପ୍ଲସ୍ ଅଟା ବି ପେଡ଼ିବ, ତା ସାଙ୍ଗରେ ଆପଣ ଚାଉଳ ପେଡ଼ିବ, ଅଟା ପେଡ଼ିବ ଆପଣଙ୍କର। ଆର ମଟର ରହୁଛି 3.5 HP ମଟର ରହୁଛି, ଆପଣ ଦୁଇଟାଙ୍କ କାମ ଏକା ସାଙ୍ଗରେ କରିପାରିବ। ଆଉ ମେସିନ୍ ବହୁତ ବଢ଼ିଆ ରହୁଛି, ତା'ର ମେଣ୍ଟେନାନ୍ସ ଜିରୋ। ଆମେ ମେସିନ୍ ଯେତେ ବି ଦେଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ନାହିଁ ତା ଦେହରେ, ମାନେ ମେଣ୍ଟେନାନ୍ସ ମାଗିନି। ଚାଷୀମାନେ ବହୁତ ଖୁସି ଅଛନ୍ତି। କିଛି ଚାଷୀ ଅଛନ୍ତି କହିବେ ନାହିଁ ଆମର ଦୁଇଟା ଦରକାର ନାହିଁ, ଆମର ସିଙ୍ଗଲ ରାଇସ୍ର ଦରକାର, ତ ଆମେ ତାଙ୍କୁ ଏଇଟା ପ୍ରୋଭାଇଡ଼ କରିପାରିବା, ତ ଏଇଟା ତାଙ୍କୁ ଦେଇପାରିବା ଯାହାର ପ୍ରାଇସ୍ ରହୁଛି ଆପଣଙ୍କର ଡାଇରେକ୍ଟ ପ୍ରାଇସ୍ରେ ଆମେ ବିକୁଛୁ, ଯାହାର ପ୍ରାଇସ୍ ରହୁଛି 30,000 ରହୁଛି ପ୍ରାଇସ୍। ଯଦି କହିବେ ଆପଣ ଯେତେ ବି ମେସିନ୍ ଆପଣ ଦେଖେଇଲେ ମ୍ୟାକ୍ସିମମ୍ ମେସିନ୍ର ସବୁ ଡିଟେଲ୍ସ ଆପଣ ବଢ଼ିଆସେ କହୁଛନ୍ତି, ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି ୱାରେଣ୍ଟି କେମିତି କ'ଣ ଆପଣ କମ୍ପାନୀ ଦେଉଛନ୍ତି? ୱାରେଣ୍ଟି ଆକ୍ଚୁଆଲି ଆମେ କମ୍ପାନୀର ଦୁଇ ଟାଇପ୍ର ୱାରେଣ୍ଟି ଅଛି, ଗୋଟାଏ ହେଉଛି ମାନେ ସମସ୍ତଙ୍କ ପାଇଁ ଅଛି 6 months ୱାରେଣ୍ଟି ଅଛି, ତ ଆଉ କିଛି ଆମର ଗୁଡ୍ କଷ୍ଟମର୍ ଅଛନ୍ତି ଯେଉଁମାନେ ଅଲରେଡ଼ି ମାନେ କମ୍ପାନୀଙ୍କ ସାଙ୍ଗରେ ଆଜିକି 3-4 ହେଲା ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କ ପାଇଁ ବର୍ଷେ ରହୁଛି ୱାରେଣ୍ଟି। ତ ଆମେ ମ୍ୟାକ୍ସିମମ୍ 6 months ଦେଉଛୁ, କିନ୍ତୁ ଇଏ 4-5 ପର୍ଯ୍ୟନ୍ତ ମେସିନ୍ କିଛି କାମ ମାଗୁନି। ଆମେ ସେତିକି ଆମ କମ୍ପାନୀ ଗୋଟାଏ ଜିନିଷ ଉପରେ ସବୁବେଳେ ଫୋକସ୍ ଦିଏ ଯେ ଆମେ ଯେଉଁ ମେସିନାରୀ ଯେଉଁ ଫାର୍ମର୍ମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ, ସିଏ ପୁରା ଭଲ ଫାର୍ମିଂ ହେବା ଦରକାର, ଭଲ ମେସିନ୍ ହେବା ଦରକାର, ଚାଷୀର କୌଣସି ପ୍ରକାର ପ୍ରୋବ୍ଲେମ୍ ନ ରହୁ, ଯେଉଁଟାକି ଚାଷୀ କୌଣସି ପ୍ରକାର ହଇରାଣ ନ ହେଉ କି କେଉଁଠିକି ନ ଯାଉ। ଚାଷୀ ଆମକୁ କଣ୍ଟାକ୍ଟ କରୁ, ଆମେ ତାଙ୍କୁ ଟ୍ରାଏ ଟୁ ବେଷ୍ଟ ମାଇ ଲେଭଲ୍ ଯେତେ ଦୂର ସମ୍ଭବ ମୁଁ ଆକୁ ଚେଷ୍ଟା କରେ ସଲ୍ଭ କରିବା ପାଇଁ, କମ୍ପାନୀ ବି ଆମ ସାଙ୍ଗରେ ସବୁବେଳେ ଏଇ ଜିନିଷକୁ ସଲ୍ଭ କରେ। ଯଦି କହିବା ତା ପରବର୍ତ୍ତୀ କ୍ୱେଶ୍ଚିନ୍, ଯେଉଁ ତ 50,000-60,000 70,000 ଅଛି ଜଣେ ନେଇପାରେ, କିନ୍ତୁ ଯଦି କହିବା 1,50,000 ମେସିନ୍ ଜଣେ ନେବାକୁ ଚାହୁଁଛି, ଫାଇନାନ୍ସ କେମିତି କ'ଣ ଆପଣ ଆଭେଲେବୁଲ? ହଁ, ତ ସେଇଟା ଆକ୍ଚୁଆଲି ଆପଣଙ୍କର ଡିଲର୍ମାନେ ଆମର ଅଛନ୍ତି, ପ୍ରତି ଜିଲ୍ଲାରେ ଆମର ଯେଉଁ ଡିଲର୍ ଅଛନ୍ତି, ଡିଲର୍ମାନଙ୍କୁ କଣ୍ଟାକ୍ଟ କଲେ ଡିଲର୍ମାନେ କ'ଣ କରିବେ ନା ତାଙ୍କର କୋଟେସନ୍ ଚାଷୀକି ଦେବେ, ଆପଣ ନିୟରେଷ୍ଟ ବ୍ୟାଙ୍କକୁ ଯାଇପାରିବେ, ସୋସାଇଟିକୁ ଯାଇପାରିବେ, ତ ଆମର ବି ବ୍ୟାଙ୍କମାନଙ୍କ ସାଙ୍ଗରେ ରହୁଛି, ଚାଷୀମାନଙ୍କର ଯେହେତୁ ସମ୍ପର୍କ ରହୁଛି ସେମାନେ ଚାଷ ପାଇଁ ଲୋନ୍ ଫୋନ୍ ଦେଇପାରୁଛନ୍ତି, ତ ସେମାନଙ୍କୁ କୋଟେସନ୍ ଦେଲା ପରେ ସେମାନେ ଲୋନ୍ ପାଇଁ ଆପଣଙ୍କ ଯାହା ଯାହା ଡକ୍ୟୁମେଣ୍ଟ ଦରକାର ସେ କହିଦେବେ, କହିଦେଲା ପରେ ଆରାମସେ ହେଇପାରିବ, ଲୋନ୍ର ବି କିଛି ଅସୁବିଧା ନାହିଁ, ଲୋନ୍ ହେଇପାରିବ। ତେବେ ଏଠି ଆପଣମାନେ ଦେଖିପାରୁଥିଲେ ବର୍ତ୍ତମାନ ଆମେ ଥିଲୁ, ତେବେ ବର୍ତ୍ତମାନ ଆମେ ଥିଲୁ ଇ ଆଗ୍ରୋ କେୟାର, ଆପଣମାନେ ମ୍ୟାକ୍ସିମମ୍ ଜିନିଷ ଦେଖିଦେଇଥିବେ, ଆଉ ବି ଯଦି ଆପଣମାନେ ଜିନିଷ ଚାହୁଁଛନ୍ତି ସାର୍ ଆପଣଙ୍କୁ କହିଦେଲେ, ପଛରେ ଆପଣମାନେ ଦେଖିପାରୁଥିବେ ତାଙ୍କ ପାଖରେ କେଉଁ କେଉଁ ଜିନିଷ ଆଭେଲେବୁଲ୍ ଅଛି। ତେଣୁ ଆପଣଙ୍କ ଯଦି ତେବେ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ଯେମିତି ହେଲେ ଯଦି ଆପଣ କହିଦେଉଛି କୃଷି ଓଡ଼ିଶା ମାତ୍ର 5 ରହୁଛି, ତାର ଭିତରେ ଭିଜିଟ୍ କରିକି ସାର୍ ନେବାକୁ ଚାହୁଁଛନ୍ତି ଆମେ ଦେଇପାରିବା, ବର୍ତ୍ତମାନ କିଛି ଅସୁବିଧା ନାହିଁ, ଯଦି କଷ୍ଟମର ଚାହିଁବ ଏଇଠୁ ନେବା ପାଇଁ ରାଇଟ୍ ନାଉ ଆମେ ବି ଏଇଠୁ ପ୍ରୋଭାଇଡ଼ କରିପାରିବୁ, କିଛି ଅସୁବିଧା ନାହିଁ। ଆମ ପାଖରେ ୱାଟର୍ ପମ୍ପ ଅଛି, ୱାଟର୍ ସ୍ପ୍ରେୟର ଅଛି, ବ୍ୟାଟେରୀ ସ୍ପ୍ରେୟର ଅଛି, ମାନୁଆଲ୍ସ ୱିଥ୍ ବ୍ୟାଟେରୀ ସ୍ପ୍ରେୟର ଅଛି, ଉଡ୍ କଟର ଗଛ କଟା ବି ଅଛି, ଆଉ ତା ସାଙ୍ଗରେ ଗାତ ଖୋଳା ଆର୍ଥ ଘର ଅଛି, ତ ସବୁ ପ୍ରକାର ମେସିନ୍ ଆଭେଲେବୁଲ୍ ଅଛି, ଆପଣ ଏଇଠୁ ନେଇପାରିବେ, କିଛି ଅସୁବିଧା ନାହିଁ। ଯଦି କହିବା ଭୁବନେଶ୍ୱର କଟକ ଯଦି ନେବାକୁ ଚାହୁଁଛି, କେଉଁଠୁ ନେବା? ଡାଇରେକ୍ଟ ବି ଆପଣ ଚାହିଁଲେ ଆମ ବ୍ରାଞ୍ଚ ଅଫିସ୍ ଅଛି ଫୁଲନଖରାରେ, ଫୁଲନଖରାରୁ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ମୋ ନମ୍ବର ବି ଆପଣଙ୍କୁ ଦେଇଦେବି, ମୋ ନମ୍ବର 9438780517। ଏଇ ନମ୍ବରରେ ଆପଣ ବି କେତେବେଳେ ବି କଣ୍ଟାକ୍ଟ କରିକି ଆସନ୍ତୁ, କିଛି ଅସୁବିଧା ନାହିଁ, ଆମେ ସବୁବେଳେ ଆପଣଙ୍କୁ ସର୍ଭିସ୍ ଦେବୁ, ମେସିନାରୀ ଆଭେଲେବୁଲ୍ ଏଭ୍ରି ଟାଇମ୍, କିଛି ଅସୁବିଧା ନାହିଁ, ଆମେ ଦେଇପାରିବୁ। ଏବେ ବର୍ତ୍ତମାନ ଆମେ ଥିଲୁ ଇ ଆଗ୍ରୋ କେୟାର, ଆପଣମାନେ ଦେଖିପାରିଲେ ସବୁ ପ୍ରକାର ଜିନିଷ, ଆଉ ବି ଯାହା ଜିନିଷ ଅଛି ସାର୍ ଆପଣଙ୍କୁ କହିଦେଲେ, ବହୁତ ଗୁଡ଼ିଏ ଜିନିଷ ଅଛି, ଯଦି ଆମେ ଭିଡ଼ିଓ କରିବୁ ଘଣ୍ଟେ ଉପରକୁ ହୋଇଯିବ। ତେଣୁ ଏ ଭିଡ଼ିଓରେ ଗୋଟେ ଥିଲା ବେସିକ୍ ଓଭରଭ୍ୟୁ, କ'ଣ ଅଛି ଇ ଆଗ୍ରୋ କେୟାର,
ରେ ଆପଣଙ୍କ ପାଖ ଚାଷୀମାନଙ୍କ ପାଇଁ କେଉଁ କେଉଁ ଜିନିଷ ଆପଣମାନେ କିଣିପାରିବେ ପରଚେଜ କରିପାରିବେ ସେ ଆପଣଙ୍କୁ ଡିଟେଲରେ ସବୁ ଜିନିଷର ଗୋଟିଏ ଗୋଟିଏ ଇନ୍ଫୋ ଦେଇଦେଲେ ଯେଉଁଗୁଡ଼ିକ ବି ଆପଣ ଦେଖିପାରିଲେନି ସେଗୁଡ଼ିକ ଆପଣଙ୍କୁ ଚେଷ୍ଟା କରି ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସେପର୍ଯ୍ୟନ୍ତ ସାର୍ଙ୍କ ନମ୍ବର ଯେଉଁ ଅଛି ଇ ଆଗ୍ରୋ କେୟାର୍ର ନମ୍ବର ମୁଁ ଆପଣଙ୍କୁ ଦେଇଦେଉଛି ଆପଣ ଯେଉଁ ଜିନିଷଗୁଡ଼ିକ ଅଛି ଯଦି ପରଚେଜ କରିବାକୁ ଚାହୁଁଛନ୍ତି ଆପଣମାନେ ବୁଝିପାରିବେ ତାଙ୍କ ପାଖରେ ଆଭେଲେବୁଲ୍ ଥିବ କି ଆଭେଲେବୁଲ୍ ନଥିବ ଷ୍ଟକ୍ ଥିବ ପ୍ରାଇସ୍ କେତେ ଆପଣମାନେ କାରଣ ଦେଖନ୍ତୁ ପ୍ରାଇସ୍ଟା ସବୁବେଳେ ଅଧିକାଂଶ ସମୟ ଡିଫର୍ କରିପାରେ ବର୍ତ୍ତମାନ ଆମେ କହିଲୁ ମାସେ ପରେ ପ୍ରାଇସ୍ଟା ଟିକିଏ କମିପାରେ ବଢ଼ିପାରେ ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଯେ ଫୋନ୍ କରି ବୁଝିବାକୁ ଜିନିଷ ଆଭେଲେବୁଲ୍ ଅଛି କି ନାହିଁ ଆଉ ସବୁ ଜିଲ୍ଲାରେ ସାର୍ ଯେମିତି କହିଲେ ତାଙ୍କର ଅଛନ୍ତି ଡିଲର ଅଛନ୍ତି ଆପଣ ସେଠୁ ଯାଇକି ମଧ୍ୟ ଆଣିପାରିବେ ତେବେ ଆଶା ଲାଗୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସେ ତାଙ୍କ ମୂଲ୍ୟବାନ ସମୟ ଦେଲେ ମୁଁ କେମିତି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି ସେଥିଲାଗି ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟେ ବଜାନ୍ତୁ ସେ ପର୍ଯ୍ୟନ୍ତ ଆମେ ରହିଲୁ ନମସ୍କାର।